ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଆପଣ ଯଦି ନିଜ ଜୀବନରେ କିଛି ନୂଆ ଜ୍ଞାନ ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ଆପଣଙ୍କ ଘରେ ଲାଗିଥିବା ଘଣ୍ଟା ଯଦି ବାରମ୍ବାର ଖରାପ ହେଉଥାଏ, ତେବେ ଆପଣଙ୍କ ପରିବାର ଉପରେ କିଛି ଗମ୍ଭୀର ସଙ୍କଟ ଆସିବାର ସୂଚନା ମିଳିଥାଏ। ଏଣୁ ଏହା ପୂର୍ବରୁ ଆପଣ ସତର୍କ ହୋଇ ରୁହନ୍ତୁ। ମନେ ରଖନ୍ତୁ, ଯଦି ଆପଣଙ୍କ ରୋଷେଇ ଘରେ କିଛି କାଚ ପାତ୍ର ବାରମ୍ବାର ଭାଙ୍ଗିବାର ଲାଗେ, ତେବେ ଏହା ଆପଣଙ୍କ ଗୃହ ପ୍ରତି କିଛି ଆର୍ଥିକ ସଙ୍କଟ ଆସିବାର ସୂଚନା ମିଳିଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ ସମସ୍ତ ଶୁଭ କାର୍ଯ୍ୟରେ ବାରମ୍ବାର ବାଧା ଉତ୍ପନ୍ନ ହେଉଥାଏ, ତେବେ ଜାଣିବେ ଆପଣଙ୍କ ଗୃହରେ ଆସନ୍ତା ସମୟରେ କିଛି ବିପଦ ପଡ଼ିବାର ସୂଚନା ମିଳୁଛି। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣଙ୍କ ଘରର ଛାତ ଉପରେ କିମ୍ବା ଅଗଣାରେ କାଉ କିମ୍ବା ଚିଲ ହାଡ଼ ପକାଏ, ତେବେ ନିଶ୍ଚିତ ରୂପେ ଆଗାମୀ ସମୟରେ ଆପଣଙ୍କ ଘରେ କିଛି ଅଶୁଭ ଖବର ମିଳିବାର ସୂଚନା ମିଳୁଛି। ମନେ ରଖନ୍ତୁ, ଯଦି ଆପଣଙ୍କ ଘରର ଛାତରୁ ଅଚାନକ ପ୍ଲାଷ୍ଟର ଖସି ପଡ଼େ କିମ୍ବା ଘରର କାନ୍ଥ ଫାଟିବାର ଦେଖାଯାଏ, ତେବେ ଏହା କିଛି ଅଶୁଭ ଘଟିବାର ସୂଚନା ଦେଇଥାଏ। ଏଣୁ ଏହା ପୂର୍ବରୁ ଆପଣ ସତର୍କ ହୋଇ ସେସବୁକୁ ମରାମତି କରି ନିଅନ୍ତୁ। ମନେ ରଖନ୍ତୁ, ସେ ଦିନ ସମୟରେ ହେଉ କିମ୍ବା ରାତି ସମୟରେ ଯଦି ଆପଣଙ୍କୁ କୁକୁର କାନ୍ଦିବାର ଶୁଣାଯାଏ, ତେବେ ଜାଣିବେ କିଛି ଅଶୁଭ ଘଟିବାର ସମ୍ଭାବନା ରହିଛି। ଏଣୁ ଏହା ପୂର୍ବରୁ ଆପଣ ସତର୍କ ହୋଇ ରୁହନ୍ତୁ। ମନେ ରଖନ୍ତୁ, ଯଦି ଆପଣଙ୍କ ଘରର ଚାବି ପେନ୍ଥାରେ ବାରମ୍ବାର ଜଙ୍କ ଲାଗୁଥାଏ, ତେବେ ଜାଣିବେ ଏହା ଆପଣଙ୍କ ପାଇଁ ଶୁଭ ହେବା ସହ ଆଗାମୀ ସମୟରେ ଆପଣଙ୍କୁ କିଛି ଜିନିଷ ମିଳିବାର ସୂଚନା ଦେଉଛି। ମନେ ରଖନ୍ତୁ, ଯଦି ଆପଣ ବସ୍ତ୍ର ପିନ୍ଧିବା ସମୟରେ ବଟମ୍ ଓଲଟା ଲାଗିଯାଏ, ତେବେ ଏହା ନିଶ୍ଚିତ ରୂପେ ଆପଣଙ୍କ ପାଇଁ ଅଶୁଭ ସଂକେତ ହୋଇଥାଏ। ଏଣୁ ଏହି ଅଶୁଭ ପ୍ରଭାବରୁ ବଞ୍ଚିବା ପାଇଁ ସେହି ବସ୍ତ୍ରକୁ ବଦଳାଇ ଅନ୍ୟ ବସ୍ତ୍ର ପିନ୍ଧି ଯାଆନ୍ତୁ। ଏହା କଲେ ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣ ନିଜ ନାକକୁ ଦେଖିପାରୁନାହାନ୍ତି, ତେବେ ଏହା ଆପଣଙ୍କ ଶରୀର ପାଇଁ କୌଣସି ଗମ୍ଭୀର ରୋଗରେ ପଡ଼ିବାର ସୂଚନା ଦେଇଥାଏ। ଏଣୁ ଆପଣ ନିଶ୍ଚିତ ରୂପେ ଏହା ପୂର୍ବରୁ ସତର୍କ ହୋଇ ରୁହନ୍ତୁ। ମନେ ରଖନ୍ତୁ, ଯଦି ଆପଣ ସିଧା ଠିଆ ହେଲା ପରେ ଆପଣଙ୍କୁ ଆପଣଙ୍କ ଆଣ୍ଠୁ ଦେଖା ନଯାଏ, ତେବେ ନିଶ୍ଚିତ ରୂପେ ଜାଣନ୍ତୁ ଆପଣଙ୍କ ଶରୀରର ସ୍ଥିତି ଠିକ୍ ନାହିଁ। ଏଣୁ ଆପଣ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିନିଅନ୍ତୁ। ମନେ ରଖନ୍ତୁ, ଯଦି ଘରୁ ବାହାରିବା ସମୟରେ କୁକୁର ଝାଡ଼ି ହେଉଥିବାର ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ। ଏଣୁ ଏହି ଅଶୁଭ ପ୍ରଭାବରୁ ବଞ୍ଚିବା ପାଇଁ ସେହି ଯାତ୍ରାକୁ ରୋକି ଦିଅନ୍ତୁ ଏବଂ କିଛି ସମୟ ପରେ ପୁନଶ୍ଚ ଯାତ୍ରା କରନ୍ତୁ। ଏହା ପାଳନ କଲେ ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ଘର ଭିତରେ ବିଲେଇ କଳି କରିବାର ଦେଖନ୍ତି, ତେବେ ଏହା ଆପଣଙ୍କ ଗୃହ ପାଇଁ ଧନହାନି ହେବାର ସୂଚନା ଦେଇଥାଏ ଏବଂ ଆପଣଙ୍କ ଘରେ କଳହ ଲାଗିବାର ମଧ୍ୟ ସୂଚନା ଦେଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଶୋଇଥିବା ବ୍ୟକ୍ତିର ମୁଣ୍ଡକୁ ବିଲେଇ ଚାଟି ଦିଏ, ତେବେ ଏହା ନିଶ୍ଚିତ ରୂପେ ସେହି ବ୍ୟକ୍ତିକୁ ସରକାରୀ ମାମଲାରେ ଫସିବାର ସୂଚନା ଦେଇଥାଏ। ସେହିପରି ବନ୍ଧୁମାନେ, ଯଦି କୌଣସି ବ୍ୟକ୍ତିର ପାଦକୁ ବିଲେଇ ଚାଟି ଦିଏ, ତେବେ ଆଗାମୀ ଦିନରେ ସେହି ବ୍ୟକ୍ତି କୌଣସି ବଡ଼ ରୋଗ ବୈରାଗରେ ପଡ଼ିବାର ସୂଚନା ଦେଇଥାଏ। ଏଣୁ ଆପଣ ଏହା ପୂର୍ବରୁ ସତର୍କ ହୋଇ ରୁହନ୍ତୁ। ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ କଳା ରଙ୍ଗର ମୂଷା ବହୁତ ବଢ଼ିଯାଆନ୍ତି, ତେବେ ଏହା ଆପଣଙ୍କୁ ଆଗାମୀ ଦିନରେ ରୋଗ ଏବଂ ଶତ୍ରୁ ଆକ୍ରମଣ ହେବାର ସୂଚନା ଦେଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ଗୃହରେ ନାଲି ପିମ୍ପୁଡ଼ି ବଢ଼ିଯାଆନ୍ତି, ତେବେ ଏହା ନିଶ୍ଚିତ ରୂପେ ଆପଣଙ୍କର ଅର୍ଥହାନି ଏବଂ କିଛି ଅଶୁଭ ହେବାର ସୂଚନା ଦେଇଥାଏ। ଏଣୁ ଆପଣ ଏହା ପୂର୍ବରୁ ସତର୍କ ହୋଇ ଯାଆନ୍ତୁ। ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ ନାଲି ପିମ୍ପୁଡ଼ି ଦେଖାଯାଆନ୍ତି, ତେବେ ପିମ୍ପୁଡ଼ି ମନ୍ଦାରେ କିଛି ଚିନି କିମ୍ବା ଅଟା ପକାଇ ଦିଅନ୍ତୁ। ଏହା କଲେ ଆପଣଙ୍କ ପାଇଁ ଶୁଭ ହେବା ସହ ଆପଣଙ୍କ ଘରେ ଆର୍ଥିକ ସଙ୍କଟ ହୋଇନଥାଏ। ମନେ ରଖନ୍ତୁ, ଯଦି ଆପଣ କୌଣସି ଜାଗାକୁ ଯାତ୍ରା କଲା ସମୟରେ ଗାଈ, ବାଛୁରୀ, ମେହେନ୍ତର ଏବଂ ବିବାହିତ ମହିଳାକୁ ଦେଖୁଛନ୍ତି, ତେବେ ସେହି ଯାତ୍ରା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣଙ୍କ ଘରର ଛାତ ଉପରେ କୌଣସି ପକ୍ଷୀ ଆଘାତ ପାଇ ପଡ଼ିଯାଏ କିମ୍ବା ମଲା ପକ୍ଷୀ ପଡ଼ିଥାଏ, ତେବେ ଏହା ଆପଣଙ୍କ ଗୃହ ପାଇଁ ମହାସଙ୍କଟ ପଡ଼ିବାର ସୂଚନା ଦେଇଥାଏ। ଏଣୁ ଆପଣ ଏହା ପୂର୍ବରୁ ସତର୍କ ହୋଇ ରୁହନ୍ତୁ। ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ ବାରମ୍ବାର କ୍ଷୀର ଢାଳି ହୁଏ, ତେବେ ଏହା ଆପଣଙ୍କ ଘରେ କଳହ କିମ୍ବା କିଛି ଅଶୁଭ ହେବାର ସୂଚନା ଦେଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣ ଆକାଶରେ ଉଲ୍କା ଖସୁଥିବାର ଦେଖନ୍ତି, ତେବେ ନିଶ୍ଚିତ ରୂପେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେବାର ଏବଂ ଆର୍ଥିକ ସଙ୍କଟ ପଡ଼ିବାର ସୂଚନା ଦେଇଥାଏ। ମନେ ରଖନ୍ତୁ, ଯେଉଁ ଘରେ ବିଛା ବାହାରକୁ ବାହାରିବାର ଦେଖାଯାଏ, ତେବେ ଏହା ସେହି ଘରେ ଧନହାନି ହେବାର ଏବଂ ଆର୍ଥିକ ସଙ୍କଟ ସୃଷ୍ଟି ହେବାର ସୂଚନା ଦେଇଥାଏ। ଏଣୁ ବନ୍ଧୁମାନେ, କେବେ ବି ବିଛା ଦେଖିଲେ ତାକୁ ମାରନ୍ତୁ ନାହିଁ। ମନେ ରଖନ୍ତୁ, ଯଦି କୌଣସି ବ୍ୟକ୍ତିର ବାଡ଼ି ବଗିଚାରେ ଗାଈ ଚରିବାର ଦେଖନ୍ତି, ତେବେ ଏହା ସେହି ବ୍ୟକ୍ତିର ଆର୍ଥିକ ସମସ୍ୟା ଦୂର ହେବାର ସୂଚନା ମିଳିଥାଏ। ମନେ ରଖନ୍ତୁ, ଯଦି ଆପଣ ସକାଳୁ ଉଠିଲା ପରେ ନଡ଼ିଆ ଦେଖନ୍ତି, ତେବେ ସେହି ଦିନଟି ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଏବଂ ଯଦି ଆପଣ ସକାଳୁ ଉଠିଲା ପରେ ଦହି ଏବଂ କ୍ଷୀର ଦେଖନ୍ତି, ତେବେ ମଧ୍ୟ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବା ସହ ଶୁଭ ସୂଚନା ମିଳିବାର ମଧ୍ୟ ସଂକେତ ଦେଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣ କୌଣସି ସ୍ଥାନକୁ ଯାତ୍ରା କଲାବେଳେ ଆଖୁ ଦେଖୁଛନ୍ତି, ତେବେ ଏହା ନିଶ୍ଚିତ ରୂପେ ଆପଣଙ୍କୁ ଧନ ପ୍ରାପ୍ତିର ସୂଚନା ଦେଇଥାଏ। ମନେ ରଖନ୍ତୁ, ସକାଳୁ ଉଠିଲା ପରେ ଯଦି ଆପଣଙ୍କୁ ମନ୍ଦିରର ଶଙ୍ଖ କିମ୍ବା ଘଣ୍ଟି ବାଜିବାର ଶୁଭାଯାଏ, ତେବେ ଏହା ନିଶ୍ଚିତ ରୂପେ ଆପଣଙ୍କ ସୌଭାଗ୍ୟ ପ୍ରାପ୍ତିର ସୂଚନା ଦେଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଖରାପ ସମୟ ଚାଲିଥିବା ବେଳେ ଝିଣ୍ଟିକାର ଶବ୍ଦ ଶୁଣାଯାଏ କିମ୍ବା ଆପଣଙ୍କୁ ଝିଣ୍ଟିକା ଦେଖାଯାଏ, ତେବେ ଏହା ନିଶ୍ଚିତ ରୂପେ ଆପଣଙ୍କ ଭଲ ସମୟ ଆସିବାର ସୂଚନା ଦେଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ଘରର କୌଣସି ସ୍ଥାନରେ ଉଇ ଲାଗିଯାଏ କିମ୍ବା ଆପଣଙ୍କ ଘରେ ମହୁମାଛି ବସା କରେ, ତେବେ ନିଶ୍ଚିତ ରୂପେ ଏହା ଘରର ମୁଖ୍ୟ ଲୋକଙ୍କ ପାଇଁ ଅସୁବିଧା ପଡ଼ିବାର ସୂଚନା ଦେଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣ ବସ୍ତ୍ର ପିନ୍ଧିବା ସମୟରେ ପକେଟରୁ ଟଙ୍କା କିମ୍ବା ପଇସା ତଳେ ପଡ଼ିଯାଏ, ତେବେ ନିଶ୍ଚିତ ରୂପେ ଏହା ଆପଣଙ୍କୁ ଅର୍ଥ ପ୍ରାପ୍ତିର ସୂଚନା ଦେଇଥାଏ। ମନେ ରଖନ୍ତୁ, ଯଦି ଆପଣ ସକାଳୁ ଉଠିବା ସମୟରେ କୌଣସି ଭିକାରୀ ପଇସା ମାଗିବାକୁ ଆସେ, ତେବେ ଆପଣ ନିଶ୍ଚିତ ରୂପେ ଜାଣି ରଖନ୍ତୁ ଯେ ଆପଣ କାହାକୁ ଉଧାର ଦେଇଥିବା ଟଙ୍କା ଆପଣଙ୍କୁ ନିଶ୍ଚିତ ରୂପେ ଶୀଘ୍ର ଫେରି ଆସିବ। ମନେ ରଖନ୍ତୁ, ଯଦି ଆପଣ ସକାଳୁ ଶୋଇକି ଉଠିବା ସମୟରେ ନେଉଳ ଦେଖନ୍ତି, ତେବେ ଏହା ଆପଣଙ୍କୁ କିଛି ଗୁପ୍ତଧନ ପ୍ରାପ୍ତିର ସଂକେତ ଦେଇଥାଏ। ମନେ ରଖନ୍ତୁ, ଯଦି ଆପଣ କୌଣସି ଜାଗାକୁ ଯିବା ସମୟରେ ଗୁଡ଼ ଦେଖନ୍ତି, ତେବେ ଏହା ଅଧିକ ଲାଭ ହେବାର ଆପଣଙ୍କୁ ସୂଚନା ଦେଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି କୌଣସି ଦିନ ଚଢ଼େଇ ଆପଣଙ୍କ ମୁଣ୍ଡ ଉପରେ ମଳତ୍ୟାଗ କରିଦିଏ, ତେବେ ଜାଣିବେ ସେହି ଦିନଠାରୁ ଆପଣଙ୍କ ଦରିଦ୍ରତା ଶେଷ ହେଲା ଏବଂ ଆଗାମୀ ସମୟରେ ଆପଣଙ୍କୁ ଶୁଭ ଖବର ନିଶ୍ଚିତ ରୂପେ ପ୍ରାପ୍ତ ହେବ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣ ଘରୁ ବାହାରିବା ସମୟରେ ହଠାତ୍ ଆପଣ କିଛି ଜିନିଷ ଛାଡ଼ି ଆସିଥିବାର ମନେ ପଡ଼ିଥାଏ, ତେବେ ଜାଣିବେ ଏହା ଆପଣଙ୍କ ପାଇଁ ଶୁଭ ସମୟ ଆଗମନର ସୂଚନା ଦେଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣ ପୂଜା କରିବା ସମୟରେ ପୂଜା ଥାଳି ହାତରୁ ଖସି ପଡ଼େ, ତେବେ ଏହା ଆପଣଙ୍କ ପାଇଁ ଓ ଆପଣଙ୍କ ଗୃହ ପାଇଁ ସଙ୍କଟ ଆସିବାର ସୂଚନା ଦେଇଥାଏ। ଏହା ମଧ୍ୟ ମନେ ରଖନ୍ତୁ, ଯଦି ପୂଜା କରିବା ସମୟରେ ଦୀପ ଲିଭିଯାଏ, ତେବେ ଜାଣିବେ ଆପଣଙ୍କର କିଛି ଅଶୁଭ ଘଟିବାର ସମ୍ଭାବନା ରହିଛି। ଏଣୁ ଆପଣ ଏହା ପୂର୍ବରୁ ସତର୍କ ହୋଇ ରୁହନ୍ତୁ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ପୂଜା କରିବା ସମୟରେ ଆପଣଙ୍କ ଆଖିରୁ ଆପେ ଆପେ ଲୁହ ଝରି ଆସେ, ତେବେ ଏହାର ଅର୍ଥ ଭଗବାନ ଆପଣଙ୍କ ପ୍ରାର୍ଥନାକୁ ଗ୍ରହଣ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବାକୁ ଯାଉଛି। ମନେ ରଖନ୍ତୁ, ଯଦି ଦିନ ସମୟରେ ଆପଣ ଭୋଜନ କରୁଥିବା ବେଳେ ଝିଟପିଟର ଶବ୍ଦ ଶୁଣାଯାଏ, ତେବେ ନିଶ୍ଚିତ ରୂପେ ଏହା କିଛି ଶୁଭ ଖବର ମିଳିବାର ସୂଚନା ଦେଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ପ୍ରତ୍ୟେକ ଦିନ ସକାଳୁ ଆପଣ ଗାଈକୁ ରୁଟି ଖାଇବାକୁ ଦିଅନ୍ତି, ତେବେ ଆପଣଙ୍କର ସମସ୍ତ ଅଶୁଭ ସମୟ ଦୂର ହୋଇ ଶୁଭ ସମୟ ଆସିଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଯଦି ଆପଣମାନେ ଏହାକୁ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ ଓ ଏହିପରି ନୂଆ ନୂଆ ଜ୍ଞାନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।